ଧୋନିଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାପତ୍ର। କହିଲେ ଧୋନି ତୁମେ ଶ୍ରେଷ୍ଠ, କ୍ରିକେଟରୁ ତୁମର ଏଭଳି ଅବସର ନିଷ୍ପତ୍ତି ମୋ ସହ 130 କୋଟି ଭାରତୀୟଙ୍କୁ ଦୁଃଖିତ କରିଛି। ତଥାପି କ୍ରିକେଟ ଓ ଦେଶ ପାଇଁ ତୁମ ଅବଦାନକୁ କେବେ ଭୁଲି ହେବନି, ଏଥିପାଇଁ ତୁମକୁ ଶୁଭେଚ୍ଛା ଓ ଅଭିନନ୍ଦନ। ବିଶ୍ୱର ଟପ୍ ଫିନିସର ତଥା ୱିକେଟ୍ ପଛର ଶ୍ରେଷ୍ଠ ଯାଦୁଗରଙ୍କୁ ଅବସର ପରେ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧୋନିଙ୍କୁ ନେଇ ନିଜ ଅନୁଭୂତି ତଥା 130 କୋଟି ଭାରତୀୟଙ୍କ ପକ୍ଷରୁ କୃତଜ୍ଞତା ଜଣାଇ ପତ୍ର ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଧୋନି ଟ୍ୱିଟରରେ ପିଏମ୍ ମୋଦିଙ୍କୁ ଏଥିପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ ନିଜ ଟ୍ୱିଟରରେ କହିଛନ୍ତି, ଜଣେ କଳାକାର, ସୈନିକ ଏବଂ କ୍ରୀଡ଼ାବିତ୍ ପ୍ରଶଂସିତ ହେବାକୁ ଇଚ୍ଛା କରନ୍ତି। ସେମାନେ ଚାହାନ୍ତି ଯେ ସମସ୍ତେ ସେମାନଙ୍କର ପରିଶ୍ରମ ଏବଂ ବଳିଦାନକୁ ଚିହ୍ନନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର କୃତଜ୍ଞତା ଓ ଶୁଭେଚ୍ଛା ପାଇଁ ଧନ୍ୟବାଦ କହିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି ଏବେ ତାଙ୍କ ପରିବାର ସହିତ ଅଧିକ ସମୟ ବିତାଇ ପାରିବେ ବୋଲି ପ୍ରଧାନମନ୍ତ୍ରୀ ଆଶା କରିଛନ୍ତି। ସେ ଲେଖିଛନ୍ତି, ମୁଁ ଆଶା କରୁଛି ଯେ ବର୍ତ୍ତମାନ ସାକ୍ଷୀ ଏବଂ ଜିଭା ଆପଣଙ୍କ ସହ ଅଧିକ ସମୟ ଅତିବାହିତ କରିବେ। ମୁଁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛି, କାରଣ ତାଙ୍କ ବଳିଦାନ ଏବଂ ସମର୍ଥନ ବିନା କିଛି ସମ୍ଭବ ହୋଇପାରିନଥାନ୍ତା। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ କିପରି ଅଲଗା ଅଲଗା ରଖାଯାଏ ତାହା ଆମର ଯୁବକମାନେ ଜାଣିପାରିବେ। ଏଥିସହିତ ମୋଦି କହିଛନ୍ତି, କ୍ରିକେଟ୍ ଇତିହାସରେ ଧୋନିଙ୍କ ନାମ ଦୁନିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଶ୍ରେଷ୍ଠ ଅଧିନାୟକ ଏବଂ ଶ୍ରେଷ୍ଠ ୱିକେଟ୍ କିପରଙ୍କ ମଧ୍ୟରେ ରହିବ। ତେବେ ଭାରତ ସମେତ ବିଶ୍ୱର ଅନେକ କ୍ରିକେଟ୍ ପ୍ରେମୀ ଏବେ ବି ଚାହୁଁଛନ୍ତି ଧୋନି ପୁଣି ଥରେ କ୍ରିକେଟ୍ ଫିଲ୍ଡକୁ ଆସି ତାଙ୍କ ଚିରାଚରିତ ହେଲିକପ୍ଟର ସଟ୍ ଖେଳନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।